ଆରେ ତ କାମ ହେଇଗଲା। କାମ ହେଇଯିବ ଭଲ ହଉ। ଆରେ ସାଙ୍ଗ ଆରେ କଣ ହେଲା? ସାଙ୍ଗ ବାପାଙ୍କ ଦେହ ଭାରି ଖରାପ, ଗାଡି ଟିକେ ଦିଅନ୍ତୁ, ବାପାଙ୍କୁ ମେଡିକାଲ ନିଅନ୍ତି। ହଉ ତୁ ନେ। ଆରେ ରହ, ତୋ ବାପାଙ୍କ ଦେହ ଖରାପ, ଇଏ ପଇସା ନେଇଥା, ତୋ କାମରେ ଆସିବ। ହଉ। ତୁ ଯା। ରେ ତୋ ପାଖରେ ଅଧିକା ପଇସା ହେଇଗଲାଣି ବୋଧେ, ଗାଡି ଦେଇ ଦଉଛୁ, ପଇସା ଦେଇ ଦଉଛୁ। ସାଙ୍ଗ ତୋର ସବୁବେଳେ ହିଂସା କଥା। ଯେତେବେଳେ ସାଙ୍ଗ ଅସୁବିଧା ଥବ ଆମେ ତା ପାଖରେ ଛିଡା ହେବା ଦରକାର। ତୋର ସେତକ ନାହିଁ। ସେଦିନ କଥା ମନେ ପକେଇଲୁ। ଆରେ ଗାଡି ତୁ କେବେ ଆଣିଲୁ? ଗାଡି 2 ଦିନ ହେଲା ଆଣିଲେ। ଆରେ ସାଙ୍ଗ ଭାଇ ଏଇଠି ମୋ ଭାଇକି ଟିକେ ମେଡିକାଲ ନେବି, ତ ଗାଡି ଟିକେ ଦବୁ। ହେ ମୁଁ ନୂଆ ଗାଡିଟା ଆଣିଛି, ତତେ କାହିଁ ଦେବେ? ଆରେ ସାଙ୍ଗ ରହ, ସାଙ୍ଗ ଚାବି ନେ, ମୋ ଗାଡି ନେଇଯା। ଆରେ ସେଦିନ କଥା ମନେ ପଡିଲା। ମୁଁ ଅସୁବିଧା ଥିଲି, ସିଏ ଗାଡି ଦେଇଥିଲା। ଆଉ ତମେ କେତେ ଜଣ ସାଙ୍ଗ ଅଛ କେବଳ ତମ ଫାଇଦା ପାଇଁ ମିଶ।